ଛୋଟ ପିପିଲିକା ବଡ଼ ଶିକ୍ଷା। କେବେ ଆପଣ ଏମିତି ଦିନ ଦେଖିଛନ୍ତି କି ଯେତେବେଳେ ସବୁକିଛି ଭୁଲ ହୋଇଛି ଭାବୁଛନ୍ତି ଏବଂ ଆପଣ ଭାବୁଛନ୍ତି ମୁଁ ଆଉ ପାଇବି ନାହିଁ, କିନ୍ତୁ ଯଦି ମୁଁ କହେ ଗୋଟିଏ ଛୋଟ ପିପିଲିକା ଜଙ୍ଗଲର ରାଜାଙ୍କୁ ମଧ୍ୟ ହାର ନ ମାନିବି ଶିଖାଇଥିଲା। ଗୋଟିଏ ଘନ ଜଙ୍ଗଲରେ ଗୋଟିଏ ଶକ୍ତିଶାଳୀ ସିଂହ ବାସ କରୁଥିଲା। ସେ ଥିଲା ଜଙ୍ଗଲର ରାଜା, ସବୁଠାରୁ ଶକ୍ତିଶାଳୀ ଓ ସବୁଠାରୁ ଭୟଙ୍କର। ସେ ଭାବୁଥିଲା ମୋତେ କେହି ହରାଇ ପାରିବେ ନାହିଁ। କିନ୍ତୁ ଗୋଟିଏ ଦିନର କଥା, ସେ ସିଂହ ଶିକାର କରିବା ପାଇଁ ବାହାରକୁ ବାହାରିଥିଲା। ସେ ପ୍ରଥମେ ହରିଣକୁ ଧରିବା ପାଇଁ ଚେଷ୍ଟା କରିଲା, କିନ୍ତୁ ସିଂହ ବିଫଳ ହୋଇଗଲା। ପୁଣି ଦୌଡ଼ିଲା, ପୁଣି ବିଫଳ ହୋଇଗଲା। ପୁଣି ଥରେ ଚେଷ୍ଟା କଲା, କିନ୍ତୁ ସେଥର ପୁଣି ହାରିଗଲା। ସିଂହ ହରିଣକୁ ଶିକାର କରିବା ଲାଳସାରେ ସେଦିନ ସୂର୍ଯ୍ୟାସ୍ତ ହୋଇଗଲା। ଶେଷରେ ସିଂହଟି କ୍ଳାନ୍ତ, ଭୋକିଲା ଓ ହତାଶ ହୋଇଗଲା। ସିଂହ ରାଗରେ ଜୋର ଶବ୍ଦ କରି କହିଲା, ମୁଁ ରାଜା ହୋଇକି ମଧ୍ୟ ଏମିତି ହାରୁଛି। ଏହା କହି ସେ ଗୋଟିଏ ଗଛ ତଳେ ବସିଗଲା। ସେତେବେଳେ ସିଂହ ଦେଖିଲା ଗୋଟିଏ ପିପିଲିକା ଗୋଟିଏ ଦାନା ନେଇ ଯାଉଛି ଏବଂ ପିପିଲିକାଟି ଦାନାଟି ଉଠାଇ ଚଢ଼ିବାକୁ ଚେଷ୍ଟା କରୁଥିଲା, କିନ୍ତୁ ପିପିଲିକାଟି ପଡ଼ି ଯାଉଥିଲା, ପୁଣି ଉଠୁଥିଲା, ପୁଣି ପଡ଼ିଥିଲା। ସିଂହ ଏହା ଦେଖି ହସିକି କହିଲା, ପିପିଲିକାକୁ ତୁମେ କେବେ ପାରିବ ନାହିଁ। କିନ୍ତୁ ପିପିଲିକା କହିଲା ନାହିଁ, କୌଣସି ବି କିଛି କହିଲା ନାହିଁ। ପିପିଲିକା ପୁଣି ଚଢ଼ିବାକୁ ଚେଷ୍ଟା କଲା, ପୁଣି ପଡ଼ିଲା, ପୁଣି ଚଢ଼ିଲା, ପୁଣି ପଡ଼ିଲା। ଶେଷରେ ପିପିଲିକା ସଫଳତାର ପୂର୍ବକ ଚଢ଼ି ଚାଲି ଗଲାହାରି। ସିଂହ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ଏହି ଛୋଟିଆ ପ୍ରାଣୀଟି ଏତେ ଥର ପଡ଼ିଲା, ତଥାପି ସେ ହାର ମାନିଲା ନାହିଁ। ମୁଁ ତ 2-3 ଥର ବିଫଳ ହୋଇ ହାରିଗଲି। ସେ ମୁହୂର୍ତ୍ତରେ ସିଂହ ଗୋଟିଏ ବଡ଼ ସତ୍ୟ ଜାଣିପାରିଲା ଓ ବୁଝିଲା, ଶକ୍ତି ମାନେ କେବଳ ଶରୀର ନୁହେଁ, ଶକ୍ତି ମାନେ କେବଳ ହାର ନ ମାନି ଚାଲିବା, ସେଇଟା ହିଁ ସବୁଠାରୁ ଶକ୍ତି। ପରଦିନ ସିଂହ ପୁଣି ଶିକାର କରିବାକୁ ବାହାରିଲା। ସିଂହ ଧୈର୍ଯ୍ୟ ରଖି ଶିକାର କରିଲା ଏବଂ ଶେଷରେ ସିଂହ ସଫଳ ହେଲା। ସେହିଦିନ ଜଙ୍ଗଲର ରାଜା ହେବାର ସତ୍ୟ ବୁଝିପାରିଲା। ଆମେ ଏହି କାରଣରୁ ଶିଖିଲେ, ଯିଏ ଜିତେ ସେ ଶକ୍ତିଶାଳୀ ନୁହେଁ, ଯିଏ ହାର ମାନେ ନାହିଁ ସେ ଶକ୍ତିଶାଳୀ। ଏହା ହିଁ ସଫଳତାର ରହସ୍ୟ। ଯଦି ଏହି ମୋଟିଭେସନାଲ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଷ୍ଟୋରି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।